ଜୀବନକୁ ପ୍ରକୃତରେ ଉପଭୋଗ କରିବାକୁ ଚାହାନ୍ତି କି? ମଣିଷ ନିଜକୁ ନିଜେ କେବେ ହେଲେ ଉପଭୋଗ କରିପାରେ ନା। ଯେତେବେଳେ ଯାଏ ତାହାର ପାରିପାର୍ଶ୍ୱିକ ତାହାକୁ ଉପଭୋଗ କଲା ଭଳି ସମ୍ବେଦନଶୀଳ ହୋଇ ସମୃଦ୍ଧ କରି ନ ତୋଳିଛି। ତେଣୁ ତୁମେ ଯଦି ତୁମର ଜୀବନକୁ ସାର୍ଥକ ଓ ଉପଭୋଗପୂର୍ଣ୍ଣ କରିବାକୁ ଚାହଁ, ତୁମର ଯାହା କିଛି ଅଛି ତୁମ ପାଖରେ, ତାହା ଶରୀର ହେଉ, ଜ୍ଞାନ ହେଉ, ବା ଟଙ୍କା ପଇସା ଇତ୍ୟାଦି ହେଉ, ତାହାକୁ କାହାରିକୁ ଦେଇ କାହାକୁ ସମୃଦ୍ଧ ବା ଜୀବନରେ ପ୍ରତିଷ୍ଠା କରିବା ପାଇଁ ପ୍ରୟୋଗ କର। ଦେଖିବ ତୁମର ଜୀବନକୁ କେତେ ନିତ୍ୟ ନବୀନ ଭାବରେ ନବୀନ ରହି ଉପଭୋଗ କରିପାରିବ। ଜୟ ଜଗନ୍ନାଥ।